Hi everyone, welcome to my YouTube channel. ଆଜି ସକାଳୁ ଉଠି ପଡ଼ିଲି, ବାହାରି ଯାଇଥିଲୁ ବାବାଙ୍କ ଦର୍ଶନ କରିବା ପାଇଁ। ଆଉ ବାବାଙ୍କୁ ଦର୍ଶନ କରିବା କଥା ଶୁଣିକି ମୋ ମନ ଜମା ବି ରହୁନଥିଲା। ସେଥିପାଇଁ ସକାଳୁ ଉଠିକି ପଳେଇ ଆସିଲୁ ବାବାଙ୍କୁ ଦର୍ଶନ କରିବା। ମୁଁ କେଉଁ ଦିନଠୁ ଭାବିଲିଣି ବାବାଙ୍କ ପାଖକୁ ଯିବି, ବାବାଙ୍କୁ ଦର୍ଶନ କରିବି, ହେଲେ ଆସିପାରୁନଥିଲି। ଫାଇନାଲି ଆଜି ବାବାଙ୍କ ମନ୍ଦିରରେ ପହଞ୍ଚିଗଲି। ଗୋଟେ ଦୁଃଖର କଥା କି ପାଦ ଧୋଇ ଗଲା ବେଳକୁ ଟ୍ୟୁବୱେଲରୁ ପାଣି ଆସୁନଥିଲା। କ'ଣ କରିବି ବୋଲି ଭାବିକି ମନ୍ଦିର ପାଖେ ବୁଲିଲା ବେଳକୁ ଦେଖିଲି ବାବା ମାଆଙ୍କର ମୂର୍ତ୍ତି କିଛିଟା ବାହାରେ ଅଛି। ସେଥିପାଇଁ ଭାବିଲି କିଛିଟା ଭିଡ଼ିଓ କରିଦିଏ। ଆଉ ବାବା ମା ଏତେ ସୁନ୍ଦର ଦେଖାଯାଉଥିଲେ, ଯେମିତି ଲାଗୁନଥିଲା କି ଏଇଟା ଗୋଟେ ମୂର୍ତ୍ତି ବୋଲି। ଲାଗୁଥିଲା ଯେମିତି ସତରେ ବାବା ମା ଆସିକି ବସିଛନ୍ତି। ଆଉ ଏଇପଟେ ଆମ ଝିଅ କହିଲା, "ନାନୀ, ମୋ ପାଇଁ କଇଁଆ ଦୁଇଟା ତୋଳିଦେ।" ସେ କହିବାରୁ ମୁଁ ସାଙ୍ଗେ ସାଙ୍ଗେ ଯାଇକି ତା ପାଇଁ ତୋଳିଦେଲି କଇଁଆ ଦୁଇଟା। ଆଉ ମନ୍ଦିରର ଯେଉଁ ସୁନ୍ଦର ପରିବେଶ, ମନ୍ଦିରକୁ ଜମା ଛାଡ଼ିକି ଆସିବାକୁ ଇଚ୍ଛା ହିଁ ହେଉନଥିଲା। ମନ୍ଦିରରେ ଏତେ ଶାନ୍ତ ଦେଖିକି ଯେମିତି ଇଚ୍ଛା ହେଉଥିଲା କି ମନ୍ଦିରରେ ସବୁଦିନ ରହିଯିବା ପାଇଁ। ମୁଁ ଯେବେ ବି ମନ୍ଦିର ଯାଏ, ମୋତେ ଇଚ୍ଛା ହିଁ ହୁଏନି କି ଘରକୁ ଆସିବା ପାଇଁ। ଏଇପଟେ ଦେଖୁନାହାନ୍ତି, ଦୁଇଟା ଛୋଟ ଛୋଟ ଚଢ଼େଇ କେମିତି ଗୋଟିଏ ଡାଳରେ ସୁନ୍ଦର ଭାବରେ ବସିଛନ୍ତି। ଆଉ ମୁଁ ଏଇପଟେ ମୋର ଲାଗିଗଲି କିଛିଟା ଛୋଟ ଭିଡ଼ିଓ କରିବା ପାଇଁ। ତାପରେ କିଛି ସମୟ ପରେ ଆସିଗଲେ ନନା ଆଉ ଠାକୁରଙ୍କର ସବୁ ବାସନ ମୋତେ ଦେଇଦେଲେ ଧୋଇବା ପାଇଁ। ଆଉ ମୁଁ ମନ ଖୁସିରେ ଠାକୁରଙ୍କର ବାସନ ଧୋଇଦେଲି। ତାପରେ ନନା ଭୋଗ ହିଁ ଲଗେଇଦେଲେ। ମୋର ତ ସବୁବେଳେ ଇଚ୍ଛା ହୁଏ କି ଠାକୁରଙ୍କର ଏମିତି ସେବା କରନ୍ତି। ତାପରେ ପୂଜା ସରିଯିବାରୁ ମୁଁ ମନ୍ଦିର ଚାରିପାଖେ ଟିକେ ବୁଲି ଆସିଲି। ଆଉ ଆମେ ଘରକୁ ପଳେଇ ଆସିଲୁ ସବୁ କଇଁଆ ଧରିକି। ଆଉ ଆପଣଙ୍କ ଆଡ଼େ କଇଁଆକୁ କ'ଣ କୁହନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।